ପିଲାଟି ଯାତାୟାତ ନାହିଁ। ଆମେ ଆଜି ଆସିଥିଲୁ, ତହସିଲଦାର ସାର୍ ଆଉ ମୁଁ, ବିଓ ବାଣପୁର, ଗ୍ରାମବାସୀଙ୍କ ସହିତ ଯେଉଁ ଅଭିଯୋଗ ଦେଇଥିଲେ ତା ଉପରେ ଆଲୋକପାତ କରିଥିଲୁ। ସେ ସ୍ପଟ୍କୁ ଯାଇକି ମଧ୍ୟ ଦେଖିଲୁ ଯେ ଅବସ୍ଥା ବି ସାଂଘାତିକ। ଛୋଟ ନେରୋ ରାସ୍ତା, କାଦୁଅ ରାସ୍ତା। ପିଲା ବଡ଼ ଲୋକ ତ ଯାଇପାରିବେନି, ପିଲା ଲୋକ କେମିତି ଯିବେ, ଅସମ୍ଭବ। ତେଣୁ ତାଙ୍କ ପ୍ରସ୍ତାବ ଅନୁସାରେ ଆମେ ଯେଉଁ ଜାଗା ଦେଖିଲୁ ସେ ଜାଗା ଉପଯୁକ୍ତ ଅଛି ଏବଂ ଆମେ ସରକାରଙ୍କୁ ପ୍ରସ୍ତାବ ଦେବୁ ତାକୁ କାୟମ କରିବା ପାଇଁ। ଧନ୍ୟବାଦ। ଦେଖନ୍ତୁ, ଝିଣ୍ଟିକାପଲ୍ଲୀ ସ୍କୁଲଟା ଯେଉଁଟା ବର୍ତ୍ତମାନ ଅଛି, ତା'ର ଅବସ୍ଥିତି ଆମେ ଦେଖିଲୁ। ସେଠିକୁ କୌଣସି ନିତିଦିନିଆ ରାସ୍ତା ନାହିଁ, ଆଉ ବିଶେଷ କରି ବର୍ଷା ଦିନରେ ପିଲାମାନେ ଯିବା ଆସିବା ବହୁତ କଷ୍ଟକର ହୋଇପାରେ, ଯେହେତୁ କି ବିଲ ହୁଡ଼ାରେ ଯାଉଛନ୍ତି। ତେଣୁ ଝିଣ୍ଟିକାପଲ୍ଲୀ ଯେହେତୁ ଏଇଠି ମେଜରିଟି 36 ଜଣ ପିଲା ଝିଣ୍ଟିକାପଲ୍ଲୀ ସ୍କୁଲ ଯାଉଛନ୍ତି, ଯେଉଁଟାକି ପାଖାପାଖି କିଲୋମିଟର ଦୂରରେ ଅବସ୍ଥିତ ସେ ସ୍କୁଲ। ଆଉ ସେଇ ସ୍କୁଲ ଯଦି ଅନ୍ୟମାନେ ଅନ୍ୟ ଗାଁର ପିଲାମାନେ ପାଠ ପଢ଼ୁଥିଲେ, କିନ୍ତୁ ସେଇ ସେଇ ଗାଁରେ ସ୍କୁଲ ହେଇଯିବା ଯୋଗୁଁ ବର୍ତ୍ତମାନ ଷ୍ଟ୍ରେନ୍ଥ କମିଗଲାଣି। ଆଉ ଆମେ ପ୍ରପୋଜାଲ୍ ଦେଖିକି ସରକାରଙ୍କୁ ଦେଉଛୁ ଯେ ଝିଣ୍ଟିକାପଲ୍ଲୀ ପାଖାପାଖି କୌଣସି ଗୋଟେ ଜାଗାରେ ସ୍କୁଲଟା ହେଲେ ବିଶେଷ ଉପକୃତ ହେଇପାରିଥାନ୍ତେ।